ପଶ୍ଚିମବଙ୍ଗ ମୁହାଁ ହେଉଛି କି ଓଡ଼ିଶା ରାଜନୀତି। ରାଜ୍ୟରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଅଶାନ୍ତ ହେଉଛି ଶ୍ରୀକ୍ଷେତ୍ର। ଦଶ ବର୍ଷ ପରେ ପୁଣି ସମାନ ଷ୍ଟାଇଲରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ହତ୍ୟା ପଛରେ ରହିଛି କାହାର ହାତ? ରାଜ୍ୟରେ ପକ୍କା ଘର ନିର୍ମାଣରେ ବଡ଼ ଦୁର୍ନୀତି। ଥିଲାବାଲାଙ୍କ ହାତରେ ପକ୍କା ଘର, ଗରିବଙ୍କୁ ଲୁଟୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତଥ୍ୟ ଖୋସିଦେବ ଆଖି। କାଶ୍ମୀର ଫାଇଲ ଖାଲି ପଣ୍ଡିତଙ୍କ ଲୋଭହର୍ଷଣକାରୀ କାହାଣୀ ନୁହେଁ, ଖୋଲିଛି ସାତ ଦଶନ୍ଧିର କାଶ୍ମୀର ପ୍ରତି ଧୋକାର କାହାଣୀ। ଜଳସମ୍ପଦ ବିଭାଗରେ ଚାଲିଛି ଠିକାଦାର ପୋଷା, ଯନ୍ତ୍ରୀ ଚଳାଉଛନ୍ତି ସରକାର। ମୋଦିଙ୍କ ମତ୍ସ୍ୟ ପୋଖରୀ ଯୋଜନା ହାରି ଲୁଟ, କାନ୍ଦୁଛି ଚାଷୀ, ଅଫିସର ମାଲେମାଲ। ଖରାରେ ସିଝୁଛି ଓଡ଼ିଶା। ଏସବୁ ଖବର ଆଜି ସନ୍ଧ୍ୟା ସାତଟାରେ ମୋ ସହ ଦେଖନ୍ତୁ ପ୍ରାଇମ୍ ଓଡ଼ିଶାରେ।